ବଢ଼ିଆ ହେଇଛି ଆଉ। ହ୍ୟାଲୋ ଇଆଡ଼େ କିଏ ଆଇଲା କି? ନା ହ୍ୟାଲୋ ଓଲୋ ତମ ଘର କୋଉଠି? କାହା ଘର ଲୋ? ତମ ଘର ତମ ଘର? ତମ ଘର ଆମ ଘର? ହଁ ଆମ ଘର ତୁ କୋଉଠି ଜାଣିନୁ? ନା କହୁନି ଟିକେ ତୋ ମନକୁ କହ। ମୁଁ ଜାଣିନି ବୋଲି ପଚାରୁଛି। ମୁଁ କିଏ? ଆଁ ମୁଁ କିଏ? ତୁ କିଏ? ହଁ ଗୋବିନ୍ଦ ବା? ହଁ ମୁଁ ଗୋବିନ୍ଦଟି। ଆଁ ମୁଁ ଗୋବିନ୍ଦଟି। ଆଉ କିଏ? ଆଚ୍ଛା ଗୋବିନ୍ଦ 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 ପାଦୁଗଳୁ ସେ ମକରନ୍ଦ ପାନ କରି ହେଳେ ତରିବେ ବ୍ରତ ନାରୀ। ତୋ ଛୋଟବେଳେ ମୁଁ ଏମିତି ଗୀତ ବୋଲେ ତୁ ନାଚୁ। ହଁ ହ୍ୟାଲୋ ବୋଲୁ ଇଏ ଆଉ ଡାଲା ହେରିକା ବୁଣୁନୁ? ଡାଲା ହଁ ଆଗରୁ ଯଦି ଡାଲା ହେରିକା ବୁଣୁଥିଲୁ ଆଉ ବୁଣୁନୁ କାହିଁକି? ଏ ଯେ କୁଶ ଆଣିକି ଯୋଉ ବୁଣୁଥିଲୁ ସିଲେଇ କରୁ ଡାଲା ହେରିକା କରୁନଥିଲୁ ଆଗରୁ? ଏବେ ଆଉ କରୁନୁ ନା? ଆଉ ଡାଲା ଫାଲା ଆଉ କରିଦେଉନି। ତୋ ନାଁ କ'ଣ? ଓ ତୋ ନାଁ କ'ଣ? ମୋ ନାଁ ହଁ ତୁ ଜାଣିନୁ? ମୁଁ ଜାଣିନି ବା। ଲଳିତା ଲବଙ୍ଗ ଲତା। ମୋ ନାଁ ହେଲା ଖାଲି ଲଳିତା। ହଁ ତା ମୁଁ ହେଲି ସବୁଠୁ ବଡ଼। ହଁ ବାପା ନା? ଆଁ ତୋ ନନା ନା କ'ଣ? ବାପା ନା? ତୋ ନନା ନା? ହଁ ନନା ନା କେହି ମନେ ପଡ଼ୁନି। ମୋ ମନେ ପଡ଼ୁନି। ମନେ ପଡ଼ୁନି? ଭାବୁନୁ ଟିକେ ତୋ ନନା ନା ମନେ ପଡ଼ୁନି? ଭାବେ ଟିକେ ନନା ନା କ'ଣ? ମୋ ନନା ନା ନରସିଂହ। ନରସିଂହ ହଁ ଠିକ ମନେ ପଡ଼ିଛି। ନରସିଂହ ହଁ ବୋଉ ନା? ବୋଉ ନା ହେଉଛି ସୋରିଆ। ସରିଆ ହଁ ଆଉ ମା ନା ହେଉଛି ଦରିଆ। ମା ନା ମାଉସୀ? ମାଉସୀ ନୁହଁ ମା ଜେଜେମା। ଜେଜେମା। ତୋ ଶ୍ୱଶୁର ନା କ'ଣ? ଶ୍ୱଶୁର ନା ମନେ ମନେ ନାହିଁ? କେଳୁ କେଳୁ କେଳୁବୁଡ଼ା କେଳୁବୁଡ଼ା ଇଏ କେଳୁଚରଣ। ତୁ ଜାଣିଛୁ? ହଁ ମୁଁ ଜାଣିଛି। ଇଲୋ ମାଲୋ ମୋର ଆଉ ମନେ ନାହିଁ ଜାଣିବା କେଳୁବୁଡ଼ା କେଳୁଚରଣ ବୁଡ଼ା କେଳୁଚରଣ ମହାପାତ୍ର। ଆଉ ଶାଶୁ ନା କ'ଣ? ଆଉ ମନେ ତାଙ୍କ ନାଁ କ'ଣ ମୁଁ ଦେଖୁଥିଲି ଶୁଣୁଥିଲି ନା କ'ଣ? ତୋ ଶାଶୁ ଶ୍ୱଶୁରଙ୍କୁ ଦେଖିଛୁଟି? ଶାଶୁ ଶ୍ୱଶୁରଙ୍କୁ ଦେଖିଛୁଟି? ଛୋଟବେଳେ ଦେଖିଥିଲି। ଛୋଟବେଳେ? ଆଉ ବାହା ହେଇକି ଆସିକି କ'ଣ ଦେଖିନୁ? ବାହା ହେଇକି ଆସିକି ଦେଖିନୁ? ତୁ ଦେଖିଛୁ? ମୁଁ କୋଉଠି ଦେଖିନି? ଆଉ ଦେଖା ସେ ଆଉ ସେ କହନା। ତୋ ପୁଅ ଝିଅ କେଇଟା? ତୋ ପୁଅ ଝିଅ କେଇଟା? ପୁଅ ତମର ପୁଅ ଝିଅ କେଇଟା? ପୁଅ ଝିଅ କେଇଟା ହଁ କହିବି? ହଁ ପୁଅ ଝିଅ ହେଲେ ଲଳିତା ଲବଙ୍ଗ ଲତା। ସିଏ ତ ତୋ ଭାଇ ଭଉଣୀ ହେଲେ। ତୋ ପୁଅ ଝିଅ କେଇଟା? ମୋ ପୁଅ ଝିଅ ହଁ ମୋ ପୁଅ ଝିଅ ମନେ ପଡ଼ିବା। ହ୍ୟାଲୋ ତୋର ତୋର କେଇଟା ପୁଅ ଝିଅ? କାହାର ମୋର? ହଁ ପୁଅ ଚାରି ଚାରି ଆଉ ଝିଅ ତିନି। ତିନି ସାତ ପୁରା ଗୋଟେ ଗାଁ ଆଉ। ଆଚ୍ଛା ପୁଅ କେଇଟା? ପୁଅ ଚାରିଟା ଝିଅ ତିନିଟା? ପୁଅ କେଇଟା ଝିଅ କେଇଟା? ପୁଅ ଚାରିଟା ଝିଅ ତିନିଟା ତିନିଟା ସାତ। ସାତ। ଆଚ୍ଛା ତ ନାତି ନାତୁଣୀ କେଇଟା? ନାତି ନାତୁଣୀ କେଇଟା? ନାତି ନାତୁଣୀ କେତେ ଜଣ ହେଲେଣି ମୋର ଆଉ ମନେ ନାହିଁ। ଆଉ ମନେ ନାହିଁ? ଏ କୁଆଡ଼େ କିଏ ଅଛନ୍ତି ଆଉ କ'ଣ ଘରେ କିଏ ଅଛି? ଆଉ ଘରେ କେହି ନାହାନ୍ତି। ତାଳି ମାରେ ତାଳି ବଜା ତାଳି ମାରିଲୁ ତାଳି ମାରେ କ'ଣଟା? ତାଳି ମାରେ
ଏଥିରେ କ'ଣ କରିବୁ? ତାଳି ମାରୁନୁ, ଏଥିରେ ଖାଇବୁ? ତାଳି ମାରେ, ତାଳି ମାରେ। ତାଳି ମାରିବୁ? ଦେଇକି ଦିନା ଏଇଟା ହଉଛି ମୋରି ସୁନା, ଏଇଟା ହଉଛି କାହାର ସୁନା। ଦେଇକି ଦିନା 1 2 3 4 5 6 7 8 9 10 11 12 13 14 15 15 କେତେରେ କେତେ ମା? 15 କେତେରେ କେତେ? 15 କେତେ? 1ରେ 9 15, 1ରେ 5 15। ହଁ 1ରେ 5 15। ଆଉ ମନେ ଅଛି? ଜେଜେବାପା ନାଁ କ'ଣ ଥିଲା ମା? କାରେ ମୋର? ତୋ ସ୍ୱାମୀ ନାଁ କ'ଣ? ତୋ ସ୍ୱାମୀଙ୍କ ନାଁ? ତୋ ସ୍ୱାମୀଙ୍କ ନାଁ କ'ଣ? ମୋ ଜେଜେବାପା। ତୋ ସ୍ୱାମୀ ତାଙ୍କ ନାଁ କ'ଣ? ସାରଙ୍ଗଧର ମହାପାତ୍ର ନା ପ୍ରଧାନ? ସାରଙ୍ଗଧର କ'ଣ ମହାପାତ୍ର? ମହାପାତ୍ର। ସେ କ'ଣ ଚାକିରି କରିଥିଲେ? ଚାକିରି ଫାକିରି କଥା ମୋର ମନେ କ'ଣ ନାହିଁ ରେ ମାଲୋ? ମନେ କ'ଣ ନାହିଁ ବା? ସାରଙ୍ଗଧର କ'ଣ କରନ୍ତି? ସାରଙ୍ଗଧର କ'ଣ କରନ୍ତି? ଚାକିରି କରିଥିଲେ। କୋଉଥିରେ? ଏଇ ଯୋଉ ଶିକ୍ଷକ ଥିଲେ। ତୁ ପାନ ଭାଙ୍ଗିକି ଦଉ ସାରଙ୍ଗଧରଙ୍କୁ? ପାନ ଭାଙ୍ଗିକି ଦଉ, ପାନ ଭାଙ୍ଗିକି ଜେଜେବାପାଙ୍କୁ କ'ଣ ପାନ ଭାଙ୍ଗିକି ଦଉ? ପାଗଲ, ଜେଜେବାପାଙ୍କୁ ତୁ ପାନ ଭାଙ୍ଗିକି ଦଉ କୁଆଡ଼େ ବା? ମୋର? ହଁ, ତୁ ଜେଜେବାପାଙ୍କୁ ପାନ ଭାଙ୍ଗିକି ଦଉ କହୁ ବା? ତୋର ସେଇଠୁ ପାନ ଅଭ୍ୟାସ ପଇଲା। ଜେଜେବାପା ସାନ ଭାଇ। ଜେଜେବାପାଙ୍କୁ ତୁ ପାନ ଭାଙ୍ଗିକି ଦଉନୁ? ମୋର ଆଉ ମନେ। ଆଚ୍ଛା। ତୋ ଭାଇ କେଇଟା? ତୋର ଭାଇ କେଇଟା? ମୋର? ଭାଇ ହେଲେ ମୋର ଭାଇ କେତେ ଆଉ ମନେ ପଡୁଛି? ତୋ ଭାଇ ଦିଟା ବା? ଦିଟା। ବେଣୁ ମନୁ। ବେଣୁ ଆଉ ମନୁ ଦି ଭାଇ। କାହା ଭାଇ ସିଏ? ବେଣୁ ମନୁ। ସେ କ'ଣ ଭାଇ ମୋର? ତୁ କେମିତି ମନେ ରଖିଛି? ମୋର ଆଉ ମନେ ଅଛି? ମନେ ନାହିଁ ନା? ହ୍ୟାଲୋ, ବୋଲୋ। ଖାଇସାରିଲୁ? ଖାଇଛୁ? କିଏ? ତୁ କ'ଣ ଖାଇଛୁ? କ'ଣ ଖାଇବା? ମାମା ଆଣିକି ଆସିବ ଖାଇବାକୁ। କେତେବେଳେ? ଏବେ ଆଣିକି ଆସିବ। କୋଉଠୁ ଆଣିବ? ଏବେ ରାତି 10:30 ହେଇଛି। ଯାଇକି ଆଣିକି ଆସିବ? ସେପଟେ ରୋଷେଇ। ଆମେ ଏବେ ଦୋକାନ ବନ୍ଦ କରିକି ଆଇଲୁ। ଯାଉଛୁ ହେଲା। ମାମା ରୋଷେଇ କରୁଛି, ଖାଇବାକୁ ଆଣିକି ଆସିବ। ଖାଇବାକୁ ଏଠିକି ଆଣିକି ଆସିବ? ମୋ ମାମା ନା କ'ଣ? ମୋ ମାମା ନା? ନାଇଁ, ମୋ ମାମା ନା। ତୋ ମାମା ନା କ'ଣ ମନେ ପଡୁନି? ତୋ ବୋଉ ଅଛି? କାରେ? ତୋ ବୋଉ ବଞ୍ଚିଛି? ଦରିଆ ସରିଆ ସବୁ ବଞ୍ଚିଛନ୍ତି? କୋଉଠି ଅଛନ୍ତି? ଅଛନ୍ତି ତ, ବଞ୍ଚିଛନ୍ତି ଆଉ। ବଞ୍ଚିଛନ୍ତି କିନ୍ତୁ ଅଛନ୍ତି। ଆଚ୍ଛା। ଆମେ ତ ଲଳିତା, ଲବଙ୍ଗ, ଲତା, ସୀତା, ପଞ୍ଚେଇ। ପାଞ୍ଚ ଝିଅ ହେଇଥିଲେ ପଞ୍ଚେଇ ଆଉ। 5 ଝିଅ ହେଇଥିଲେ ପଞ୍ଚେଇ। ଲାଷ୍ଟଟାକୁ ପଞ୍ଚେଇ କରିଛ। ଆଚ୍ଛା। ପଞ୍ଚେଇ ଆଇଲୁ। ଏଇ ଯୋଉ ପଞ୍ଚେଇ ଆଇବା ତୋ ସାନ ଭଉଣୀ ପଞ୍ଚେଇ, ମତେ ଯେତେବେଳେ ଦେଖିବ ମତେ କହିବ ମୁଁ ତୋତେ ବାହା ହେବି। ସେ ମତେ ସବୁବେଳେ କହିବ। ସେ ଡେଲି ସବୁବେଳେ ମୋ ସାଙ୍ଗେ ଲାଗିବ, ମୁଁ ତୋତେ ବାହା ହେବି। ବଢିଆ କଥା କହୁଛି। ତୋ ଭାଇ ମାନଙ୍କ ନାଁ କ'ଣ? କେଇଟା ଭାଇ ତୋର? ମୋର? ବେଣୁଧର ପ୍ରଧାନ। ତାପରେ? ବେଣୁଧର ପ୍ରଧାନ,
ମନେ ପଡ଼ିବାକୁ ଭାଇ ବେଣୁଧର ପ୍ରଧାନ ମନମୋହନ ପ୍ରଧାନ ହଁ ପାଖାପାଖି ପହଞ୍ଚି ଯାଇଛି ଆଉ ହଁ ଚଳିବ ଚଳିବ ଠିକ୍ ଅଛି ଠିକ୍ ଅଛି। ତମର ସେଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି କାରେ ତମ ଗାଁ ପାଖରେ କୋଉ ମହାଦେବ ସିଏ? ହ୍ୟାଲୋ ବୋଲ ତମ ଘର ପାଖରେ ଗୋଟେ ମହାଦେବଙ୍କ ମନ୍ଦିର ଅଛି କୋଉ ମହାଦେବ ସିଏ? ମହାଦେବଙ୍କ ନାଁ ମନେ ପଡୁଛି ଏଗାରେଶ୍ୱର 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 ମହାଦେବ ଏପଟେ ବିଶ୍ୱନାଥ ନଈ ଏପଟେ ଏଗାରେଶ୍ୱର ନଈ ସେପଟେ ବିଶ୍ୱନାଥ ବା ବିଶ୍ୱନାଥ ବିଶ୍ୱନାଥ ମଠ ଯୋଉ ସବୁ ମନେ ରଖିଛୁ ମୁଁ ହଁ ମନେ ଅଛି ଆଉ ତୁ ସିନା ଭୁଲି ଯାଉଛୁ ମୋର ମନେ ଅଛି। ତୋ ପୁଅ ମାନଙ୍କ ନାଁ କ'ଣ କହିଲୁ? କାରେ ତୋ ପୁଅ ମାନଙ୍କ ନାଁ? ମୋ ପୁଅ ନା ସମସ୍ତଙ୍କ ନାଁ ଗୋଟିଏ ଗୋଟିଏ କରିବ ମୁଁ ଗଣିବି। ବେଣୁଧର ପ୍ରଧାନ ସିଏ ତ ଭାଇ ତୋ ପୁଅ ମାନଙ୍କ ନାଁ କ'ଣ? କାହା ପୁଅ ମୋ ପୁଅ ନା ତାଙ୍କ ପୁଅ? ତୋ ପୁଅ ନାଁ କ'ଣ? ସମସ୍ତଙ୍କର 4 ପୁଅଙ୍କ ନାଁ କ'ଣ ମୁଁ ଗଣିବି। ମନେ ପଡ଼ିବା ବଡ଼ ପୁଅ ନାଁ କ'ଣ? ବଡ଼ ପୁଅ ନାଁ ହେଉଛି ବୁଲୁ ବୁଲୁ ତାପରେ ଲୁଗା ଛାଟୁଛି ଆଉ ମନେ ପଡ଼ୁନି। ଯାଆଁଳା 2 ଜଣ ଥିଲେ ବା 2 ଜଣ ଯାଆଁଳା ଥିଲେ ବା ତୋର? ଜାଳା ହଁ କିଏ ଜାଳା? ତୋର ଯାଆଁଳା ପୁଅ 2ଟା ନଥିଲେ କି? ଏ ଚଗଲି ପାଗଲ ବାସ୍ ତାପରେ ସେ 2 ଜଣ ଗଲେ ତାପରେ ସାନ ତାପରେ ଆଉ ଗୋଟେ ପୁଅ ବମ୍ବେରେ କିଏ ଅଛି? ବମ୍ବେରେ କିଏ? ବମ୍ବେରେ ସେ କିଏ ଥବ ମୋର ମନେ ବମ୍ବେରେ ଗୋଟେ ପୁଅ ତମର ନାହିଁ? ଅଛି ହଁ କିଏ ତା ନାଁ କ'ଣ? ଆଉ ମନେ କହୁନୁ ଭାବୁନୁ ବମ୍ବେରେ ସାନ ପୁଅ ଅଛି ନା ହଁ ସାନ ପୁଅ ନାଁ କ'ଣ? ବୁଲୁ ସେ ତ ବଡ଼ ସାନ ପୁଅ ନାଁ କ'ଣ? ଆଉ ମନେ ପଡ଼ିବା କହୁନୁ ତୋ ମନ ଥବ କହୁନୁ ତୁ ତ ମନେ ପକଉନୁ। ସେଠି ଇଏ କିଏ? ଏଇଟା କିଏ? ଏଇଟା ଗୋବିନ୍ଦ ଇଏ କିଏ? କିଏ କରୁ ଏଇ ମାର ଡିନର ପଳେଇ ଆସିଲା ଖାଇବା ତୁ ଜାଣିଦେଲୁ କ'ଣ ଅଛି ଭିଡ଼ିଓଟେ କରେ ମା ସାଙ୍ଗେ ସବୁ କଥା ଆମ୍ବିଳା ନୁହେଁ ରୁଟି ବା ଏ ଖାଇବି ତରକାରୀ ଖାଇବି ବୋଲି ହେଉଛି ନାଇଁ ତାକୁ ମିଶେଇ ଖାଇବୁ ନା ପନିର ମତେ ଖାଇଲେ ତୋରି ମୁଁ ଖାଇକି ଆଇଲି